ଅଧାରେ କ'ଣ କୁହାଗଲା ଯେ ମାନ୍ୟବର ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇଦେଲେ ପାଖରେ ବସେଇକି କୋଉ ଜାଗାରେ କୌଣସି ଅପରାଧ 302 ଦଫା ଲାଗିଥିବା ଅପରାଧ କୋଉ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମତା ଦେଇନାହିଁ ଏ ରାଜ୍ୟ ବା ଏ ଦେଶର ସମ୍ବିଧାନ ଯେ ସିଏ କାହାକୁ କ୍ଲିନ୍ ଚିଟ୍ ଦେଇଦେବେ ଆଉ ଏଥିପାଇଁ ରାସ୍ତାଟା ହଉଛି ଯେ ଆପଣଙ୍କର ଅଧୀନସ୍ଥ ଅଧିକାରୀ କରିବେ ଆପଣ ତାଙ୍କର ବସ୍ ହେଇକି ବସିବେ ଗୃହ ରାଷ୍ଟ୍ରମନ୍ତ୍ରୀ ହେଇକି ବସିବେ ଆଉ କହିବେ ମୁଁ ନିର୍ଦ୍ଦୋଷ ଆମେ ବିଜୁ ଜନତା ଦଳ ଭଳି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଖଳ ନୀତି କୂଟନୀତି କରିନୁ ସେ ମ୍ୟାଟର ଅଫ୍ ଦ ଷ୍ଟେଟ୍ ରାଜ୍ୟର ନୀତିକୁ ପ୍ରଭାବିତ କରିଛି ଏ ଘଟଣା ରାଜ୍ୟର ଗୃହମନ୍ତ୍ରୀ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ରାଜ୍ୟର ଶାସକ ଦଳ ରାଜ୍ୟର ଜିଲ୍ଲା ପୋଲିସ ପୋଲିସ ପ୍ରଶାସନ ଏମାନେ ସମସ୍ତେ ଯେତେବେଳେ ଆଇନକୁ ଭାଙ୍ଗୁଛନ୍ତି ଆଉ ପୁରା ରାଜ୍ୟର ନୀତି ଯାହା କହୁଛି ଇଏ ରାଜ୍ୟର ନୀତିକୁ ଭ୍ରଷ୍ଟ କରିଛି ତେଣୁ ଆମେ ରାଜନୀତି କହୁଛୁ ୱାର୍ କମ୍ସ ଅଫ୍ ପଲିଟିକ୍ସ ୱାର୍ଡ ରାଜନୀତି କେଉଁଠୁ ଆସିଲା ରାଜନୀତି ରାଜ୍ୟର ନୀତିକୁ ପ୍ରଭାବିତ ଆଉ ରାଜ୍ୟର ନୀତିକୁ ଏଷ୍ଟାବ୍ଲିଶ କରିବା ପାଇଁ ଦ ପ୍ରୋସେସ୍ ଇଜ୍ କଲ୍ଡ ପଲିଟିକ୍ସ ବା ରାଜନୀତି ଯେ ଆପଣ ମାନବାଧିକାର କମିଶନଙ୍କ କହିବା ସତ୍ତ୍ୱେ ଆପଣ ସିଆଇଡିକୁ ଦେଉନାହାନ୍ତି ଅର୍ଥାତ୍ ଯେଉଁ ଅଭିଯୋଗ ଆମର ଏଇ ଆସୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଯଦି କିଏ ସୁରକ୍ଷା ଦେଉଛି ସିଏ ହେଉଛନ୍ତି ଗୃହମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତେଣୁକରି ଆମେ ନବୀନ ପଟ୍ଟନାୟକଙ୍କର କଥା ଉପରେ ତାଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ ଯେ ଆପଣ ୟୁ ଅଲସୋ ଷ୍ଟେପ୍ ଡାଉନ୍ ଯେ ଆପଣ ଦୁଇ ଜଣ ମିଶିକି ଏଣ୍ଟାୟାର ମ୍ୟାଟରଟାକୁ ଆପଣ ଇନ୍ଫ୍ଲୁଏନ୍ସ କରୁଛନ୍ତି କାହିଁକି 15 ଦିନ ଇଟ୍ସ ଅ ପ୍ରେଟି ଲଙ୍ଗ୍ ଟାଇମ୍ 15 ଦିନ ଭିତରେ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ବଦ୍ଧପରିକର ନ୍ୟାୟ ଦେବା ପାଇଁ ଏଇଭଳିଆ ନ୍ୟାୟ ଦିଆଯିବ ଯେ ଏଭଳି ଏକ ମର୍ଡର କେସ୍ରେ ଆମେ କହୁଛୁ ଯେ ଏଣ୍ଟାୟାର କେସ୍କୁ ଦେଖିବେ ଏମାନେ ବେବିନା ଭଳିଆ ଯେଭଳି ଭାବରେ ହସ ଫଲା ଏଭଳିଆ ସେଇଭଳିଆ କରିବେ କେବଳ 164 ଗୋବିନ୍ଦ ସାହୁର ଅଛି କୌଣସି ଏଥର ଆଇ ୱିଟନେସ୍ ଆପଣ ଆଣିନାହାନ୍ତି ଏପର୍ଯ୍ୟନ୍ତ ଡେଡ୍ ବଡିର କୌଣସି ଯାହା ମିଳିଲା ତାର ଫୋରେନ୍ସିକ୍ ରିପୋର୍ଟ ଆସିନାହିଁ ଖୁଲାସା କରୁନାହାନ୍ତି ପରବର୍ତ୍ତୀ ସମୟରେ ବେବିନାର ଯେଉଁ 3 ଜଣଙ୍କୁ ଆପଣ ନେଇଥିଲେ ସେମାନେ କ'ଣ କହିଲେ ଯେ ମିଡିଆରେ ଯେହେତୁ ଘଟଣା ବଢ଼ୁଥିଲା ପୋଲିସ ଚାପ ପକେଇଲା ଆମେ ଏଇ କଥା କହିଲୁ ଏହା ପରେ ଯଦି ଆପଣ ଭାବୁଛନ୍ତି ଯେ ଏଭଳି ଏକ ଶସ୍ତା ଷ୍ଟେଟମେଣ୍ଟ ଦେଇକି ଖସିଯିବେ ଯେ ଏହାକୁ ନେଇକି ରାଜନୀତି କରାଯାଉଛି ହଁ ରାଜନୀତି କରାଯାଉଛି ହେବ ଏଥିପାଇଁ ଇଏ ରାଜ୍ୟର ନୀତିକୁ ପ୍ରଭାବିତ କରୁଛି ରାଜ୍ୟର ନୀତିକୁ ଭ୍ରଷ୍ଟ କରୁଛି ଆପଣଙ୍କର କାର୍ଯ୍ୟକଳାପ